ଖୋର୍ଦ୍ଧା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟର ମେଧାବୀ ଛାତ୍ରଙ୍କୁ ସମ୍ବର୍ଦ୍ଧନା ଯୋଗଦେଲେ ଭଟଲି ବିଓ। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ତରାକନାଠାରେ ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ତରାକନା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ପ୍ରବୀଣ ସୁନାନୀଙ୍କୁ ଆଜି ସକାଳ 10ଟାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଭଟଲି ବିଓ ସରୋଜ କୁମାର ଭୁଏ ଯୋଗଦାନ କରି ଫୁଲତୋଡ଼ା ଓ ଉପଢୋକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ମନୋଜ କୁମାର ସାହୁ, ସିଆର୍ସିସି ସୁଜିତ ନନ୍ଦ, ଭଟଲି ସିଆର୍ସିସି ଲୋକନାଥ ମେହେର, ବିଆର୍ଟି ଛନ୍ଦାଚରଣ ମେହେର, ପରିଚାଳନା କମିଟିର ସଦସ୍ୟ ଭରତ ଶତପଥୀ, ଗୋରା ସାହେବ ବୁଧିଆ, ଧର୍ମରାଜ ବାଞ୍ଜି, ବୁଲୁ ନାୟକ, ବୈରାଗୀ ସାହୁ ପ୍ରମୁଖ ଫୁଲତୋଡ଼ା ଓ ଉପଢୋକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସିଆର୍ସିସି ଓ ଗ୍ରାମବାସୀ ଉପସ୍ଥିତ ଥିଲେ।